ଚିତ୍ରକୂଟ ଜଙ୍ଗଲରେ ଟିକି ଚଢ଼େଇ ତା ଛୋଟିଆ ବସାରେ ରହୁଥିଲା। ସେ ଜଙ୍ଗଲରେ ସମସ୍ତଙ୍କୁ ବହୁତ ହଇରାଣ କରୁଥିଲା। ସେ ସମସ୍ତଙ୍କଠୁ ବୟସରେ ସାନ ହେଇଥିବାରୁ ତାକୁ କେହି ବି କିଛି ବି କହୁନଥିଲେ। ଦିନେ ସେ ଜଙ୍ଗଲରେ ବୁଲୁ ବୁଲୁ ଦେଖିଲା ଗୋଟିଏ ପାରା ବସି ବହି ପଢ଼ୁଛି। ସେ ଯାଇ ତାକୁ କହିଲା, ପାରା ଭାଇ, ତମେ କ'ଣ କରୁଛ? ଦେଖିପାରୁନୁ, ମୁଁ ପା ବହି ପଢୁଛି। ତମେ ବସି ପଢ଼ୁଥା, ସେପଟେ କ'ଣ ହେଲାଣି ଜାଣିଛ? କ'ଣ ହେଇଛି କହୁନୁ? ସେପଟେ ଶୁଆ ଭାଇଙ୍କର ଘରେ ନିଆଁ ଲାଗିଯାଇଛି। ସମସ୍ତେ ଗଲେଣି ନିଆଁ ଲିଭେଇବାକୁ, ଆଉ ତମେ ଏଠି ବସିଥା। କ'ଣ କହୁଛୁ ତୁ? ମୁଁ ଏବେ ଯାଉଛି। ପାରା ତାପରେ ଗୋଟିଏ ବାଲ୍ଟିରେ ପାଣି ନେଇ ଗଲା। ସେ ଶୁଆ ଘର ପାଖକୁ ଯାଇ ଦେଖିଲା ଶୁଆ ଘରେ ନିଆଁ ଲାଗିନି, ଆଉ ଶୁଆ ତା ଘର ବାହାରେ ଠିଆ ହୋଇ ନାଚୁଛି। ଆରେ, ଏଠି ତ କିଛି ବି ହେଇନି। ଏ ଟିକି ଚଢ଼େଇ କଥା ବୁଝିବାକୁ ପଡ଼ିବ। ଇଏ ସମସ୍ତଙ୍କୁ ବହୁତ ହଇରାଣ କରୁଛି। ଏମିତି କିଛି ଦିନ ବିତିଯାଏ। ଦିନେ ଟିକି ଚଢ଼େଇ ଜଙ୍ଗଲରେ ବୁଲୁଥିଲା। ସେ ଦେଖିଲା ଜଣେ ସାଧୁ ବାବା ବସି ଧ୍ୟାନ କରୁଥିଲେ। ସେ କ'ଣ କଲା ନା ଗୋଟିଏ ବାଲିଟିରେ ପାଣି ଆଣି ତାଙ୍କ ଉପରେ ପକେଇଦେଲା। ହା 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 ହା, ସାଧୁ ବାବାଙ୍କ ନିଦ ଭାଙ୍ଗିଗଲା। ହା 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 ହା। ମୂର୍ଖ, ଇଏ ତୁ କ'ଣ କଲୁ? ମୁଁ ଧ୍ୟାନରେ ବସିଥିଲି, ତୁ ମୋ ଧ୍ୟାନ ଭାଙ୍ଗିଦେଲୁ। ମୁଁ ତତେ ଅଭିଶାପ ଦେଉଛି, ତୁ ଗୋଟିଏ ସାପ ହେଇଯା। ନାଇଁ, ମୋତେ କ୍ଷମା କରିଦିଅ। ମୁଁ ଆଉ ଏମିତି କେବେ ବି କରିବିନି। ମୋର ଭୁଲ ହେଇଗଲା। ମୋତେ ଏମିତି ଦଣ୍ଡ ଦିଅନ୍ତୁନି। ମୁଁ ଆଉ ମୋ ଅଭିଶାପ ଫେରେଇ ପାରିବିନି। ତୁ ଏ ଅଭିଶାପରୁ ମୁକ୍ତ ହେଇପାରିବୁ ଯୋଉଦିନ ତୁ ଗୋଟିଏ ସାପକୁ ମାରିବୁ। ଏହା ଶୁଣି ଟିକି ଚଢ଼େଇ ସେଠାରୁ ଚାଲି ଆସିଲା। କିଛି ସମୟ ଗଲା ପରେ ସେ ଗୋଟିଏ ସାପ ହେଇଗଲା, ଆଉ ଜଙ୍ଗଲରେ ଘୁରି ବୁଲିଲା। ସେ କିଛି ବାଟ ଗଲା ପରେ ଦେଖିଲା ଗୋଟିଏ ସାପ ନୀଳ ଚଢ଼େଇର ଅଣ୍ଡାକୁ ଖାଇବାକୁ ଯାଉଛି। ସେ ତା ପାଖକୁ ଗଲା। କିଏ ତୁ? କ'ଣ ଏଠି କରୁଛୁ? କାହିଁ ସେ ଅଣ୍ଡାକୁ ଖାଉଛୁ? ମୁଁ ଅଣ୍ଡା ଖାଇଲେ ତୋର କ'ଣ ହଉଛି? ତୁ ଯେମିତି ଅଣ୍ଡା ଖାଉନୁ। ଏ ଦୁଷ୍ଟ ସାପ, ତୁ ଏଠୁ ପଳା, ନହେଲେ ତତେ ମୁଁ ଆଜି ମାରି ଖାଇଦେବି। କ'ଣ କହିଲୁ ତୁ? ଏତିକି କହି ଟିକି ଚଢ଼େଇ ସେ ସାପ ଉପରକୁ ଆକ୍ରମଣ କରେ, ଆଉ ସେ ସାପକୁ ମାରି ଟିକ୍ ଟିକ୍ କରିଦିଏ। କିଛି ସମୟ ପରେ ସେ ସାପରୁ ପୁଣି ଥରେ ଚଢ଼େଇ ହେଇଯାଏ। ସେହି ଦିନଠୁ ସେ କାହାକୁ ବି ଆଉ ହଇରାଣ କରେ ନାହିଁ। ଏ ଜଙ୍ଗଲରେ ଟିକି ଚଢ଼େଇ ତା ବାପା ଟୁକା ଚଢ଼େଇ ଆଉ ତା ମା ଟୁନି ଚଢ଼େଇ ସହ ରହୁଥିଲା। ଟୁକା ଚଢ଼େଇ ଗୋଟେ ଅଟୋ ଡ୍ରାଇଭର ଥିଲା। ସେ ସମୟରେ ଟିକି ଚଢ଼େଇ ଗୋଟେ କଲେଜରେ ପଢ଼ୁଥାଏ। ଗୋଟେ ଦିନ ସେ ତା ବାପାକୁ କୁହେ, ବାପା, ମୁଁ ବି ତମ ପରି ଅଟୋ ଚଲେଇବାକୁ ଚାହୁଁଛି। ମତେ ବି ଅଟୋ ଚଲେଇବା ଶିଖେଇ ଦିଅ। ଟୁକା ଚଢ଼େଇ ତା ଝିଅକୁ ବହୁତ ଭଲ ପାଉଥିଲା। ସେ ତା ସବୁ ଇଚ୍ଛା ପୂରଣ କରୁଥିଲା। ସେ ତା ଝିଅକୁ କୁହେ, ଝିଅ, ଯଦି ତୋତେ ଇଚ୍ଛା ଅଛି ତ ମୁଁ ତତେ ଆଜି ଅଟୋ ଚଲେଇବା ଶିଖେଇବି। ଟୁକା ଚଢ଼େଇର କଥା ଶୁଣିକି ଟିକି ଚଢ଼େଇର ମା ଟୁନି ଚଢ଼େଇ କୁହେ, ତମେ ଏ କି କଥା କହୁଛ? ୟାର ବୟସ ତ ଦେଖ, ବାହା ହବାର ବୟସ ହେଲାଣି। ଯେତେ ଶୀଘ୍ର ଆମେ ଗୋଟେ ଭଲ ଘର ଆଉ ଗୋଟେ ଭଲ ଚଢ଼େଇ ଦେଇକି ୟାର ବାହାଘର କରିଦିଅ। ମା, ମତେ ଏବେ ବାହା ହବାର ନାହିଁ। ମତେ ଏବେ ମୋ ପାଠ କମ୍ପ୍ଲିଟ୍ କରିବାର ଅଛି, ତାପରେ ଯାଇ ବାହାଘର କଥା ଭାବିବ। ଆଉ ବାପା, ମୁଁ ଆଜି କଲେଜ ଆସିଲା ପରେ ମତେ ଅଟୋ ଚଲେଇବା ଶିଖେଇବ। ତାପରେ ଟିକି ଚଢ଼େଇ ସବୁଦିନ ତା ବାବା ପାଖରୁ ଅଟୋ ଚଲେଇବା ଶିଖୁଥିଲା। କିଛି ଦିନ ଭିତରେ ସେ ପୁରାପୁରି ଅଟୋ ଚଲେଇବା ଶିଖିଯାଏ। ଅଚାନକ ଗୋଟେ ଦିନ ଟିକି ଚଢ଼େଇର ବାପାର ଦେହ ବହୁତ ଖରାପ ହେଇଯାଏ। ତେବେ ଟିକି ଚଢ଼େଇ କୁହେ, ବାପା, ତମ ଦେହ ତ ଏବେ ଭଲ ନାହିଁ, ତମେ ଆରାମ କର। ଆଜିଠୁ ମୁଁ ଅଟୋ ଚଲେଇବି। ଝିଅ, ତୁ ଏ କି କଥା କହୁଛୁ? ତୁ ଏତେ ବଡ଼ ଅଟୋ କେମିତି ଚଲେଇବୁ? କିଛି ଦିନ ଭିତରେ ମୁଁ ଭଲ ହେଇଯିବି, ତାପରେ ପୁଣି ମୁଁ ଅଟୋ ଚଲେଇବି। ଏମିତି ବହୁତ ଦିନ ବିତିଯାଏ। ହେଲେ ଟୁକା ଚଢ଼େଇର ଦେହ ଭଲ ହଉନଥାଏ। ଘରେ ପଇସାର ଅଭାବ ହେବାକୁ ଲାଗିଲା।
ଏସବୁ ଦେଖିକି ଶେଷରେ ଟିକି ଚଢ଼େଇ ବାହାରକୁ ବାହାରି ଅଟୋ ଚଲେଇବା ଆରମ୍ଭ କରିଦେଲା। ସେ ସବୁ ଚଢ଼େଇକୁ ଅଟୋରେ ନବା ଆଣିବା କଲା। କିଛି ଦିନ ପରେ ଟୁକା ଚଢ଼େଇ ପୁରାପୁରି ସୁସ୍ଥ ହୋଇଯାଏ। ସେ ତା ଝିଅକୁ ଅଟୋ ଚଲେଇବା ଦେଖିକି ବହୁତ ଖୁସି ହୁଏ। ଗୋଟେ ଦିନ ଟିକି ଚଢ଼େଇର ଦେଖା ହୁଏ ବଣ୍ଟିପାରା। ବଣ୍ଟିପାରା ଟିକି ଚଢ଼େଇର ଛୋଟବେଳର ସାଙ୍ଗ ଥିଲା। ବଣ୍ଟିପାରାକୁ ଦେଖି ଟିକି ଚଢ଼େଇ କୁହେ, ଆରେ ବଣ୍ଟିପାରା, ବହୁତ ଦିନ ପରେ ତ ଦେଖା ହେଲା। ଏତେ ଦିନ ଯାଇ ତୁ କୋଉଠି ଥିଲୁ? ଆରେ କ'ଣ କହିବି ଟିକି ଚଢ଼େଇ, ସ୍କୁଲର ପାଠ ପଢ଼ା ସରିବା ପରେ ବାପା ଚାଲିଗଲେ। ସେବେଠୁ ମୁଁ ତାଙ୍କ ଦୋକାନ ସମ୍ଭାଳୁଛି। ଆଉ ମୁଁ ଅଧିକ ପାଠ ପଢ଼ିପାରିଲି ନାହିଁ। ଏମିତି ସେ ଦି ଜଣ ବହୁତ ସମୟ କଥା ହୁଅନ୍ତି। ହଉ ବଣ୍ଟି, ମୁଁ ଏବେ ଘରକୁ ଯାଉଛି। ବହୁତ ସମୟ ହେଇଗଲାଣି। ସେପଟେ ମୋ ମା ମୋତେ ଅପେକ୍ଷା କରିଥିବ। ଯେତେବେଳେ ଟିକି ଚଢ଼େଇ ଘରେ ପହଞ୍ଚେ ତା ମା ତାକୁ ଅପେକ୍ଷା କରିଥାଏ। ଟିକି, ଆଜି କ'ଣ ଏତେ ଡେରି ହେଲା? କ'ଣ କହିବି ମା, ମୋ ଛୋଟବେଳର ସାଙ୍ଗ ବଣ୍ଟିପାରା ଦେଖା ହେଲା। ତା ସହ କଥା ହଉ ହଉ କେତେ ସମୟ ବିତିଗଲା ଯେ ମୁଁ ଜାଣିପାରିଲିନି। ଏମିତି ସେଇ ଦିନ ଠାରୁ ବଣ୍ଟିପାରା ଟିକି ଚଢ଼େଇ ସହ ସବୁଦିନ ଦେଖା କରୁଥିଲା। କିଛି ଦିନର ଦେଖା ଦେଖିରେ ଦୁହେଁ ଦୁହିଁଙ୍କୁ ଭଲ ପାଇବାକୁ ଲାଗନ୍ତି। ଆଉ ସେ ଦି ଜଣ ବାହା ହେଇଯାଆନ୍ତି। ଶାଶୁ ଘରେ ଶାଶୁ ବବିତା ପାରା ଟିକି ଚଢ଼େଇକୁ ବହୁତ ଭଲ ପାଉଥିଲା। ଏମିତି ଶାଶୁଘର ପାଇକି ଟିକି ଚଢ଼େଇ ବହୁତ ଖୁସି ଥିଲା। ହେଲେ ତା ଖୁସି ବେଶୀ ଦିନ ରୁହେନି। ସବୁଦିନ ପରି ବଣ୍ଟିପାରା ତା ଦୋକାନରେ ବସିଥିଲା। ଅଚାନକ ତାକୁ ହାର୍ଟ ଆଟାକ୍ ଆସେ ଆଉ ସେ ସେଇଠି ମରିଯାଏ। ଟିକି ଚଢ଼େଇ ଉପରେ ଦୁଃଖର ପାହାଡ଼ ଖସିଗଲା ରକମ ଲାଗେ। ମୋ ଘରୁ ବାହାରି ଯା ଡାଣି ଚଢ଼େଇ। ଆସୁ ଆସୁ ମୋ ପୁଅକୁ ଖାଇଲା। ମୋ ପୁଅ ତୋଠି କ'ଣ ଦେଖିଲା କେଜାଣି ତତେ ସେ ବାହା ହେଲା। ଶାଶୁ ମା, ଏଥିରେ ମୋର କ'ଣ ଦୋଷ ଅଛି? ଆଉ ଏବେ ତମ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି? ମୁଁ ଏବେ କୁଆଡ଼େ ଯିବି? ତୁ ଯୁଆଡ଼େ ଯାଉଛୁ ଯା, ହେଲେ ମୋ ଆଖି ସାମ୍ନାରୁ ଚାଲିଯା। ଶେଷରେ ଟିକି ଚଢ଼େଇ ତା ଶାଶୁଘର ଛାଡ଼ିକି ଚାଲିଯାଏ। ସେ ଆର ପାଖ ଜଙ୍ଗଲରେ ଗୋଟେ ଛୋଟ ଘର କରିକି ରୁହେ। ଦିନେ ସେଇ ଜଙ୍ଗଲରେ ତାକୁ ଗୋଟେ ଛୋଟ ଚଢ଼େଇ କାନ୍ଦୁଥିବାର ଦେଖାଯାଏ। ସେ ତା ପାଖକୁ ଯାଏ। ତୋର କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ? ଦିଦି, କ'ଣ କହିବି ଯେ ମୋ ବାବା ମାଆଙ୍କୁ ଗୋଟେ ଚିଲ ମାରିଦେଲା। ମୁଁ ଏବେ ଏକା ହେଇଯାଇଛି। ସେମିତି କହନି, ଆଜିଠୁ ମୁଁ ତତେ ମୋ ପାଖରେ ରଖିବି। ସେଇ ଦିନ ଠାରୁ ଟିକି ଚଢ଼େଇ ଅଟୋ ଚଲେଇବା ଆରମ୍ଭ କରିଦେଲା। ଆଉ ଯାହା ପଇସା କମେଇଲା ସେଇଥିରେ ସେ ଦୁଇ ଜଣ ଗୋଟିଏ ଜଙ୍ଗଲରେ କାଳୁ କାଉ ତା ସ୍ତ୍ରୀ ଟିକି ଚଢ଼େଇ ସହ ରହୁଥିଲା। କାଳୁ କାଉର ଗୋଟିଏ ଝିଅ ଥିଲା। ତାଙ୍କ ଝିଅ ନାଁ ଥିଲା ନୀଳ ଚଢ଼େଇ। କାଳୁ କାଉ ଗୋଟେ କଦଳୀ ଚାଷୀ ଥିଲା। ସେ ତା ବିଲରେ କଦଳୀ ଚାଷ କରିକି ସେ କଦଳୀ ଗୁଡ଼ିକୁ ନେଇକି ଜଙ୍ଗଲରେ ବିକୁଥିଲା। ଆଉ ସେ କଦଳୀ ଗୁଡ଼ିକୁ ବିକିବା ବଦଳରେ ତାକୁ ଯେତିକି ପଇସା ମିଳୁଥିଲା ସେଇ ପଇସାରେ ସେ ତା ଘର ଗୁଜାରଣ କରୁଥିଲା। ଏ ବର୍ଷ ତା ବିଲରେ ଭଲ କଦଳୀ ଫଳିଥିଲା। କଦଳୀର ଫସଲ ଭଲ ହେଇଥିବାରୁ ଟିକି ଚଢ଼େଇ ତା ସ୍ୱାମୀ କାଳୁ କାଉକୁ କୁହେ, ହଇଠି ଶୁଣୁଛ, ଏ ବର୍ଷ ତ ଭଲ କଦଳୀ ହେଇଛି। ମୁଁ ଭାବୁଛି କି ତମେ ଏ କଦଳୀ ଗୁଡ଼ିକୁ ନେଇକି ଜଙ୍ଗଲରେ ବିକିକି ଆସ। ଆଉ ଯାହା ବି ପଇସା ରୋଜଗାର ହବ ସେଇ ପଇସାରେ ଆମେ ଗୋଟେ ପକ୍କା ଘର କରିଦେବା। ଆଉ ଆମ ଝିଅକୁ ଗୋଟେ ଭଲ ସ୍କୁଲରେ ନାଁ ଲେଖେଇଦେବା। ପକ୍କା ଘର କରିଦେଲେ ଆଉ ବର୍ଷାକୁ ଆମର କିଛି ଭୟ ନାହିଁ। ହଁ ହଁ ଟିକି ଚଢ଼େଇ, ଭଗବାନ ଆମ ଉପରେ ଏ ବର୍ଷ ବହୁତ ଦୟା କଲେ। ଆମ ଛଡ଼ା ଏ ଜଙ୍ଗଲରେ କାହାରି ବି କଦଳୀ ଏତେ ଭଲ ହେଇନି। ଆମର ବହୁତ ଭଲ କଦଳୀ ହେଇଛି। ଭଗବାନ ଆମ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି ଟିକି ଚଢ଼େଇ। ଆଉ ମୁଁ କାଲି ସକାଳେ କଦଳୀକୁ ନେଇଯିବି ଜଙ୍ଗଲରେ ବିକିବା ପାଇଁ। ତା ପରଦିନ ସକାଳେ କାଳୁ କାଉ କଦଳୀ ଗୁଡ଼ିକୁ ତୋଳିକି ଯେତେବେଳେ ଜଙ୍ଗଲକୁ ବାହାରେ ସେଇ ସମୟରେ ତା ଝିଅ ନୀଳ ଚଢ଼େଇ କୁହେ, ବାପା ବାପା, ତମେ ତ ବଜାରକୁ ଯାଉଛ, ମୋ ପାଇଁ କ'ଣ ନେଇକି ଆସିବ? ହଁ ମୋ ଝିଅ, ତୁ କହ ତୋର କ'ଣ ଦରକାର, ମୁଁ ସେଇଆ ନେଇକି ଆସିବି। ବାପା ବାପା, ମୋ ପାଇଁ ଗୋଟେ ବଡ଼ କଣ୍ଢେଇ ନେଇକି ଆସିବ, ମୁଁ ସେଇଥିରେ ଖେଳିବି। ହଁ ମୋ ଝିଅ, ନିଶ୍ଚୟ ତୋ ପାଇଁ ଗୋଟେ ଭଲ କଣ୍ଢେଇ ନେଇକି ଆସିବି। ଏମିତି କହିକି କାଳୁ କାଉ କଦଳୀ ଗୁଡ଼ିକୁ ନେଇକି ଜଙ୍ଗଲ ଆଡ଼କୁ ଉଡ଼ିଗଲା। କାଳୁ କାଉ ଯେମିତି କଦଳୀ ଗୁଡ଼ିକୁ ନେଇକି ଜଙ୍ଗଲରେ ପହଞ୍ଚେ, ସେ ଦେଖେ ତ ସେ କଦଳୀ ମଣ୍ଡିରେ ଆଗରୁ ବହୁତ ଚଢ଼େଇ ଲାଇନ୍ ଲଗେଇକି ଠିଆ ହେଇଛନ୍ତି ତାଙ୍କ କଦଳୀ ଗୁଡ଼ିକୁ ବିକିବା ପାଇଁ। ଏସବୁ ଦେଖିକି କାଳୁ କାଉ ବହୁତ ମନ ଦୁଃଖ କରେ, କାରଣ
ସେ ଯେତିକି ଟଙ୍କା ଖର୍ଚ୍ଚ କରିଥିଲା କଦଳୀ ଚାଷ କରିବା ପାଇଁ, ଏପଟେ କଦଳୀର ମୂଲ୍ୟ ବହୁତ କମି ଯାଇଥିଲା। ସେ ଭାବିଲା କି ମୁଁ ଯେତିକି ଟଙ୍କା ଖର୍ଚ୍ଚ କରିଥିଲି ଏ କଦଳୀ ବିକିଲା ପରେ ବି ସେତିକି ପଇସା ଉଠିବନି। ହେ ପ୍ରଭୁ, ଏତେ ବର୍ଷ ପରେ ଆମ କ୍ଷେତରେ ଭଲ କଦଳୀ ଗୁଡ଼ିକ ହେଇଥିଲା। ଆମେ ବହୁତ ଖୁସି ହେଇଯାଇଥିଲୁ। ଟିକି ଚଢ଼େଇ ତ ଭାବି ନେଇଥିଲା କି ଗୋଟେ ପକ୍କା ଘର କରିବ, ଆଉ ଆମର ଗୋଟେ କୁନି ଝିଅ, ତାକୁ ଆମେ ଗୋଟେ ଭଲ ସ୍କୁଲରେ ପଢ଼େଇ ବୋଲି କେତେ ଆଶା ରଖିଥିଲୁ। ହେଲେ ଆମ ଆଶା ସବୁ ପାଣିରେ ମିଶିଗଲା। ଏମିତି କାଳୁ କାଉ କହି ସିଏ ତା ଘରକୁ ଫେରିଆସେ। କାଳୁ କାଉ ଘରକୁ ଫେରି ଆସିବା ପରେ ଟିକି ଚଢ଼େଇ ଦେଖେ ତ କାଳୁ କାଉ ସେ କଦଳୀ ଗୁଡ଼ିକୁ ନ ବିକିକି ଘରକୁ ନେଇ ଆସିଥିଲା। ହଇଟି, କ'ଣ ହେଲା? ତମେ ଯାଇଥିଲ କଦଳୀ ବିକିବାକୁ, ଆଉ କଦଳୀ ଗୁଡ଼ିକୁ ନେଇକି ଘରକୁ କ'ଣ ପଳେଇ ଆସିଲ? ଆମେ କଦଳୀ ଚାଷରେ ଯେତିକି ଟଙ୍କା ଖର୍ଚ୍ଚ କରିଥିଲେ ମଣ୍ଡିରେ ବହୁତ କମ୍ ମୂଲ୍ୟରେ କଦଳୀ କିଣୁଛନ୍ତି, ସେଥିଲାଗି ମୁଁ ସେଠି କଦଳୀ ନ ବିକିକି ଘରକୁ ପଳେଇ ଆସିଲି। ଏସବୁ କଥା ଶୁଣିକି ଟିକି ଚଢ଼େଇ ବହୁତ କାନ୍ଦେ, ଆଉ ସେ କାନ୍ଦି କାନ୍ଦି କୁହେ, ହେ ଭଗବାନ, ଆମ ସବୁ ଆଶାକୁ ଭାଙ୍ଗିଦେଲ ଭଗବାନ। ଏବେ ଆମେ କ'ଣ କରିବୁ ଭଗବାନ? ମୋ ଝିଅକୁ ଗୋଟେ ଭଲ ସ୍କୁଲରେ ପଢ଼େଇ ବୋଲି ଭାବିଥିଲି, ମୋ ଆଶା ସବୁ ଭାଙ୍ଗିଦେଲ ଭଗବାନ। କଦଳୀ ଗୁଡ଼ିକ ତ ବିକ୍ରି ହେଲାଣି, ଏବେ ଆମେ ଏଇ କଦଳୀ ଗୁଡ଼ିକ ଖାଇକି ବଞ୍ଚିବୁ। ତାପରେ ତାଙ୍କ ପରିବାର ସେଇ କଦଳୀ ଗୁଡ଼ିକୁ ଖାଇକି ତାଙ୍କ ଦିନ କାଟୁଥିଲେ। ଦିନେ ଟିକି ଚଢ଼େଇ ତା ଝିଅ ନୀଳ ଚଢ଼େଇକୁ କଦଳୀ ଦେଲା ଖାଇବାକୁ। କଦଳୀକୁ ଦେଖିକି ନୀଳ ଚଢ଼େଇ କୁହେ, କ'ଣ ମା, ସବୁବେଳେ ଖାଲି କଦଳୀ ଦେଇ ଦେଉଛ? କଦଳୀ ଖାଇ ଖାଇ ମୋ ପାଟି କ'ଣ ହେଇଗଲାଣି। ଆଜି ମୁଁ କଦଳୀ ଖାଇବିନି। ମୋତେ ଆଜି ତମ ହାତରେ କଦଳୀ ଚିପ୍ସ ତିଆରି କରିକି ଦିଅ, ମୁଁ ସେଇଆକୁ ହିଁ ଖାଇବି। ହଉ ମୋ ଗେଲି ଝିଅ, ତୋ ପାଇଁ ମୁଁ କଦଳୀ ଚିପ୍ସ କରିଦେଉଛି, ହେଲା? ଏବେ ଖୁସି ତ? ତାପରେ ଟିକି ଚଢ଼େଇ କଦଳୀ ଚିପ୍ସ କରିବା ପାଇଁ ତା ଚୁଲି ପାଖକୁ ଯାଏ। ଆରେ ଇଏ କ'ଣ, ତେଲ ତ ନାହିଁ। ଏବେ ମୁଁ କଦଳୀ ଚିପ୍ସ କେମିତି କରିବି? ମୋ ଝିଅ ସେପଟେ ଅପେକ୍ଷା କରିଛି କଦଳୀ ଚିପ୍ସ ଖାଇବା ପାଇଁ। ମୁଁ ଏବେ କଦଳୀ ଚିପ୍ସ କେମିତି କରିବି? ଯାଉଛି ବିନା ତେଲରେ କଦଳୀ ଚିପ୍ସ କରିଦେବି। ତାପରେ ଟିକି ଚଢ଼େଇ ସେଇ କଦଳୀ ଗୁଡ଼ିକୁ କାଟିକି କଦଳୀ ଚିପ୍ସ ବନାଏ, ଆଉ ତା ଝିଅକୁ କଦଳୀ ଚିପ୍ସ ନେଇକି ଖାଇବାକୁ ଦିଏ। ମୋ ଗେଲି ଝିଅ, ନେ ତୋ ପାଇଁ କଦଳୀ ଚିପ୍ସ କରିକି ଆଇଲି, ଖା। କଦଳୀ ଚିପ୍ସ ଖାଇକି ନୀଳ ଚଢ଼େଇ କୁହେ, ମା, ଆଜି ତ କଦଳୀ ଚିପ୍ସ ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ଲାଗୁଛି ମା, ତମେ କେମିତି ତିଆରି କଲ? ନୀଳ ଚଢ଼େଇର ଏମିତି କଥା ଶୁଣିକି ଟିକି ଚଢ଼େଇ ନିଜେ ଗୋଟେ କଦଳୀ ଚିପ୍ସ ଖାଏ। କଦଳୀ ଚିପ୍ସ ଖାଇ ଦେଖେ ତ ଏତେ ସୁନ୍ଦର ହେଇଥିଲା ଯେ ସିଏ ତା ନିଜ ଉପରୁ ବିଶ୍ୱାସ କରିପାରୁନଥିଲା କି ସେ ଏତେ ସୁନ୍ଦର କଦଳୀ ଚିପ୍ସ ବନେଇଛି ବୋଲି। ଆରେ ହଁ ରେ ମୋ ଝିଅ, କଦଳୀ ଚିପ୍ସ ଏତେ ସୁନ୍ଦର ହେଇଛି, ତାହେଲେ ମୁଁ ଭାବୁଛି କାଲିଠୁ ଜଙ୍ଗଲ ନେଇକି କଦଳୀ ଚିପ୍ସ ବିକିବି। ତାପରଦିନ ସକାଳେ ଟିକି ଚଢ଼େଇ କଦଳୀ ଚିପ୍ସ ତିଆରି କରିକି ଜଙ୍ଗଲକୁ ନେଇଯାଏ ବିକିବା ପାଇଁ। ତାପରେ ଜଙ୍ଗଲ ସବୁ ଚଢ଼େଇମାନେ ଟିକି ଚଢ଼େଇର କଦଳୀ ଚିପ୍ସ ଦୋକାନ ପାଖକୁ ଆସନ୍ତି, ଆଉ ତା କଦଳୀ ଚିପ୍ସ ଗୁଡ଼ିକୁ ଖାଇକି ବହୁତ ଖୁସି ହେଇଯାନ୍ତି। ସବୁ ଚଢ଼େଇମାନଙ୍କୁ ଟିକି ଚଢ଼େଇର କଦଳୀ ଚିପ୍ସ ବହୁତ ଭଲ ଲାଗୁଥିଲା। ଦେଖିଲ ନା ତମେ, କଦଳୀ ଚିପ୍ସର ବେପାର ବହୁତ ଭଲ ଚାଲିଛି। ଏଥର ଆମେ ସବୁ ବର୍ଷ କଦଳୀ ଚାଷ ହିଁ କରିବା, ଆଉ ତମକୁ କଦଳୀ ଗୁଡ଼ିକୁ ନେଇକି ମଣ୍ଡିକୁ ଯିବାକୁ ପଡ଼ିବନି। ଆମେ ସେଇ କଦଳୀକୁ କଦଳୀ ଚିପ୍ସ କରିକି ଜଙ୍ଗଲରେ ବିକିବା। ହେଇନିଅ କିଛି ପଇସା, ଏ ପଇସାକୁ ନେଇକି ମୋ ଝିଅକୁ ଗୋଟେ ଭଲ ସ୍କୁଲରେ ପଢ଼ାଅ। ସେଇ ଦିନଠାରୁ କାଳୁ କାଉ କଦଳୀ ଚାଷ କଲା, ଆଉ ସେ କଦଳୀ ଗୁଡ଼ିକୁ ନେଇକି ଟିକି ଚଢ଼େଇ କଦଳୀ ଚିପ୍ସ ତିଆରି କରିକି ଜଙ୍ଗଲରେ ବିକିଲା, ଆଉ ଭଲ ପଇସା ମଧ୍ୟ ରୋଜଗାର କଲା। ସେଇ ଦିନଠାରୁ ତାଙ୍କ ପରିବାର ଖୁସି ଖୁସିରେ ରହିଲେ। କୌଣସି ଏକ ଜଙ୍ଗଲରେ ଟିକି ଚଢ଼େଇ ରହୁଥିଲା। ଟିକି ଚଢ଼େଇ ବହୁତ ପରିଶ୍ରମୀ ଏବଂ ସାହସୀ ଥିଲା। ତାକୁ ଜଙ୍ଗଲରେ ସମସ୍ତ ଚଢ଼େଇମାନେ ବହୁତ ଭଲ ପାଉଥିଲେ। ଦିନେ ଟିକି ଚଢ଼େଇ କୌଣସି ଏକ କାର୍ଯ୍ୟରେ ଆର ପାଖ ଜଙ୍ଗଲକୁ ଯାଉଥାଏ। ସେ ବାଟରେ ଦେଖିଲା ଗୋଟିଏ ଆମ୍ବ ପଡ଼ିଛି। ସେ ସେଇ ଆମ୍ବକୁ ନେଇ ଗୋଟେ ଗଛ ମୂଳେ ଲୁଚେଇ ରଖିଲା ଏବଂ ନିଜ କାର୍ଯ୍ୟରେ ବାହାରି ଚାଲିଗଲା। ସନ୍ଧ୍ୟା ସମୟରେ ଘରକୁ ଫେରିବା ବେଳେ ସେ ସେହି ଲୁଚେଇଥିବା ଆମ୍ବଟିକୁ ଆଣି ଘରକୁ ଫେରିଲା। ଟିକି ଚଢ଼େଇ ରାତିରେ ବିଶ୍ରାମ କରିବା ସମୟରେ ତା ମୁଣ୍ଡକୁ ଗୋଟିଏ ଭଲ ଉପାୟ ଚିନ୍ତା ଆସିଲା। ସେ ମନେ ମନେ ଭାବିଲା, ଆରେ ଯଦି ମୁଁ ଏଇ ଆମ୍ବକୁ ନେଇ ବଜାରରେ ବିକ୍ରି କରେ
ତାହେଲେ ମତେ ତ ଭଲ ପଇସା ମିଳିବ। ମୁଁ ଏକୁ କାଲି ନେଇ ବଜାରରେ ବିକ୍ରି କରିବି, ଦେଖିବା କେତେ ପଇସା ମିଳୁଛି। ପରଦିନ ସକାଳ ହେଲା। ଟିକି ଚଢ଼େଇ ଆମ୍ବଟିକୁ ନେଇ ପାଖରେ ଥିବା ବଜାରକୁ ଗଲା। ସେଠି ସେ ଆମ୍ବଟିକୁ ରଖିଦେଇ ଚିତ୍କାର କରି ଡାକିଲା, ଆମ୍ବ ନିଅ ଆମ୍ବ, ମିଠା ମିଠା ଆମ୍ବ। କିଛି ସମୟ ପରେ ମିଟୁ ଶୁଆ ଟିକି ଚଢ଼େଇ ପାଖରେ ପହଞ୍ଚିଲା ଏବଂ କହିଲା, ଆରେ ଟିକି ଚଢ଼େଇ, ଏ ଆମ୍ବଟି ତୁ କେତେ ଟଙ୍କାରେ ବିକ୍ରି କରିବୁ? ଆରେ ଶୁଆ ଭାଇ, ତୁମ ଇଚ୍ଛା, ଖୁସିରେ ଯାହା ଦବ ତାହା ମୁଁ ରଖିନେବି। ମିଟୁ ଶୁଆ ତାକୁ 10 ଟଙ୍କାଟି ଦେଲା। ଟିକି ଚଢ଼େଇ 10 ଟଙ୍କା ଦେଖି ବହୁତ ଖୁସି ହୋଇଗଲା। ଟିକି ଚଢ଼େଇ ଘରକୁ ଫେରି ଆସିଲା। ଘରେ ପହଞ୍ଚି ଟିକି ଚଢ଼େଇ ବିଶ୍ରାମ କଲା ଏବଂ ମନେ ମନେ ଭାବୁଥାଏ, ଯଦି ମୁଁ ପ୍ରତିଦିନ ଏହିପରି ଆମ୍ବ ବେପାର କରେ ମୋତେ ତ ବହୁତ ପଇସା ଲାଭ ହେବ। ପରଦିନ ସକାଳୁ ଟିକି ଚଢ଼େଇ କେଉଁଠାରେ ଆମ୍ବ ମିଳିବ ଏହା ଭାବି ଜଙ୍ଗଲ ଚାରିପାଖ ବୁଲିଲା। ଅଳ୍ପ କିଛି ବାଟ ଯିବା ପରେ ତାର ବିଲୁଆ ସହ ଦେଖାହେଲା। ଟିକି ଚଢ଼େଇ କହିଲା, ଆରେ ବିଲୁଆ ନନା, କେମିତି ଅଛ? ବିଲୁଆ କହିଲା, ଆରେ ଆରେ ମୁଁ ତ ଭଲ ଅଛି, ତୁ ଆଜି ଏଠି? ଟିକି ଚଢ଼େଇ କହିଲା, ଆରେ ବିଲୁଆ ନନା, ମୁଁ ଏଠାକୁ ଆମ୍ବ ଖୋଜିବାକୁ ଆସିଛି। ତମେ କଣ କହିପାରିବ କି ଆମ୍ବ କୋଉଠି ମିଳିବ? ବିଲୁଆ କହିଲା, ଆରେ ଟିକି ଚଢ଼େଇ, ତୁ ଜମାରୁ ବି ବ୍ୟସ୍ତ ହଅନା। ଏଇ ଆଗରେ ଗୋଟେ ବଡ଼ ଆମ୍ବ ଗଛଟିଏ ଅଛି। ତାର ମାଲିକ କେହି ନାହାନ୍ତି। ସେଠୁ ସମସ୍ତେ ଆମ୍ବ ଖାଆନ୍ତି। ତୁ ଯା, ସେଇଠାରେ ହିଁ ତତେ ଆମ୍ବ ମିଳିବ। ଏହାପରେ ଟିକି ଚଢ଼େଇ ବିଲୁଆକୁ ବହୁତ ଧନ୍ୟବାଦ ଦେଇ ଆମ୍ବ ଗଛ ପାଖକୁ ଉଡ଼ି ଚାଲିଲା। ସେଠି ପହଞ୍ଚି ଦେଖିଲା ଗଛରେ ବହୁତ ଆମ୍ବ ହୋଇଛି ଏବଂ ଆମ୍ବ ଗୁଡ଼ିକ ଟହ ଟହ ହୋଇ ପଚି ଯାଇଛି। ସେ ସେହି ଆମ୍ବ ଗଛରୁ କିଛି ପାଚିଲା ଆମ୍ବ ତୋଳିଲା ଏବଂ ତାକୁ ନେଇ ବଜାରକୁ ଉଡ଼ିଗଲା। ବଜାରରେ ପହଞ୍ଚି ସେ ଡାକିଲା, ଆମ୍ବ ନିଅ ଆମ୍ବ, ମିଠା ମିଠା ଆମ୍ବ। ବଜାରରେ ଯିବା ଆସିବା କରୁଥିବା ସବୁ ଚଢ଼େଇମାନେ ଟିକି ଚଢ଼େଇ ଠାରୁ ମିଠା ମିଠା ପାଚିଲା ଆମ୍ବ କିଣି ନେଇଗଲେ ଏବଂ ଟିକି ଚଢ଼େଇର ବହୁତ ପଇସା ମଧ୍ୟ ହେଲା। ଟିକି ଚଢ଼େଇ ବହୁତ ଖୁସି ଥିଲା। ଯାହା ହେଉ, ଏତେ ଦିନ ପରେ ଗୋଟେ ଭଲ ବ୍ୟବସାୟ ମୋତେ ମିଳିଲା। ଏହି ଭିତରେ କିଛି ଦିନ ବିତି ଯାଇଥାଏ। ଟିକି ଚଢ଼େଇ ପ୍ରତିଦିନ ସେଇ ଆମ୍ବ ଗଛଠାରୁ ଆମ୍ବ ତୋଳୁଥାଏ। ଏହି ସମୟରେ ତା ପାଖରେ ନୀଳ ଚଢ଼େଇ ଆସି ପହଞ୍ଚିଲା ଏବଂ କହିଲା, ଆରେ ଟିକି ଚଢ଼େଇ, ଏ ତୁମେ କଣ କରୁଛ? ଏତେ ଆମ୍ବ ନେଇ କୁଆଡେ ଯାଉଛ? ଟିକି ଚଢ଼େଇ କହିଲା, ଆରେ ନୀଳ ଚଢ଼େଇ, ମୁଁ ପ୍ରତିଦିନ ଏଠାରୁ ଆମ୍ବ ନେଇ ବଜାରରେ ବିକ୍ରି କରେ। ସେଥିରେ ମତେ ବହୁତ ପଇସା ଲାଭ ହୁଏ। ତେଣୁ ଏସବୁ କାର୍ଯ୍ୟ ମୁଁ ପ୍ରତିଦିନ କରୁଛି। ନୀଳ ଚଢ଼େଇ ଟିକି ଚଢ଼େଇର କଥା ଶୁଣି ଆଶ୍ଚର୍ଯ୍ୟ ହେଲା ଏବଂ ମନେ ମନେ କହିଲା, ଆରେ ଆରେ, ଇଏ ଯଦି ପ୍ରତିଦିନ ଏହିପରି ବେପାର କରେ, ଇଏ ତ ବହୁତ ଖୁସିରେ ରହିବ ଏବଂ ଅଳ୍ପ କିଛି ଦିନରେ ପଇସା ବାଲା ମଧ୍ୟ ହେବ। ଏବଂ ଜଙ୍ଗଲରେ ଏକୁ ସମସ୍ତେ ବହୁତ ସମ୍ମାନ ଦେବେ। ୟାର ବେପାରଟାକୁ ମୋତେ ନିଶ୍ଚୟ ବନ୍ଦ କରିବାକୁ ପଡ଼ିବ। ଏହା କହି ସେ ସେଠୁ ବିଦାୟ ନେଲା। ସେଦିନ ରାତିରେ ନୀଳ ଚଢ଼େଇକୁ ଆଉ ନିଦ ହେଲା ନାହିଁ। ସେ ସକାଳକୁ ଅପେକ୍ଷା କରିଥାଏ। ସକାଳ ହେବାକୁ ଅଳ୍ପ କିଛି ଘଡ଼ି ବାକି ଥାଏ। ନୀଳ ଚଢ଼େଇ ସେ ଆମ୍ବ ଗଛ ପାଖକୁ ଗଲା ଏବଂ ସେଠୁ ସେ ସବୁ ଆମ୍ବ ତୋଳି ନେଇ ନିଜ ଘରକୁ ଚାଲି ଆସିଲା। କିଛି ସମୟ ପରେ ଟିକି ଚଢ଼େଇ ସେହି ଆମ୍ବ ଗଛ ପାଖକୁ ଗଲା ଏବଂ ଦେଖିଲା ସେଠି ଆମ୍ବ ଗୁଡ଼ିକ ନାହିଁ। ଏହା ଦେଖି ସେ ବହୁତ ମନ ଦୁଃଖ କଲା ଏବଂ ମନେ ମନେ କହିଲା, ଆରେ କାଲି ତ ପ୍ରବଳ ଆମ୍ବ ଥିଲା, ହେଲେ ଆଜି ଏସବୁ ଆମ୍ବ ଗଲା କୁଆଡେ? ଏହା ଭାବି ସେ ଘରକୁ ଫେରି ଆସିଲା। ଏପଟେ ନୀଳ ଚଢ଼େଇ ସବୁ ଆମ୍ବ ନେଇ ବଜାରରେ ବହୁତ କମ୍ ଦାମରେ ବିକ୍ରି କରିଦେଲା। ସବୁ ଚଢ଼େଇମାନେ ନୀଳ ଚଢ଼େଇଠୁ ବହୁତ କମ୍ ଦାମରେ ଆମ୍ବ କିଣିଥିବାରୁ ବହୁତ ଖୁସି ଥିଲେ। ଏହି ଭିତରେ 2-3 ଦିନ ବିତି ଯାଇଥାଏ। ଟିକି ଚଢ଼େଇ ଜଙ୍ଗଲ ସାରା ଆମ୍ବ ଖୋଜୁଥାଏ, ହେଲେ ତାକୁ ଆମ୍ବ ମିଳୁନଥାଏ। ସେ ଗୋଟିଏ ଉପାୟ ଚିନ୍ତା କଲା
ସେ ସଙ୍ଗେ ସଙ୍ଗେ ବିଲୁଆ ପାଖକୁ ଉଡ଼ି ଚାଲିଲା। ବିଲୁଆ ପାଖରେ ପହଞ୍ଚି ବିଲୁଆକୁ କହିଲା, ଆରେ ବିଲୁଆ ନନା, କଣ କରିବା, ସେଇ ଗଛରୁ ସବୁ ଆମ୍ବ ସରି ଆସିଲାଣି। ଏବେ ମତେ ଗୋଟେ ନୂଆ ଆମ୍ବ ଗଛ ଦେଖାଅ, ଯେଉଁଠି ପାଚିଲା ଆମ୍ବ ମିଳିବ। ବିଲୁଆ କହିଲା, ତୁ ଗୋଟେ କାମ କର, ଏଇ ପାଖରେ ଗୋଟିଏ ଗାଁ ଅଛି। ସେ ଗାଁର ଶେଷ ମୁଣ୍ଡରେ ବହୁତ ଆମ୍ବ ଗଛ ଅଛି। ସେଇଠାକୁ ଯା, ସେଇଠି ତତେ ବହୁତ ଭଲ ଭଲ ଏବଂ ବଡ଼ ଆମ୍ବ ମିଳିବ। ଟିକି ଚଢ଼େଇ ପାଖରେ ଥିବା ଗାଁକୁ ଗଲା। ସେଠୁ ସେ କିଛି ଆମ୍ବ ତୋଳିଲା ଏବଂ ତାକୁ ନେଇ ବଜାରରେ ବିକ୍ରି କରିବା ପାଇଁ ଚାଲି ଆସିଲା। ପରଦିନ ସକାଳୁ ନୀଳ ଚଢ଼େଇ ଟିକି ଚଢ଼େଇର ପଛେ ପଛେ ଚାଲିଲା ଏବଂ ସେ ଅଳ୍ପ କିଛି ଦୂରରେ ଲୁଚି ଦେଖିଲା ଟିକି ଚଢ଼େଇ ଗାଁର ଶେଷ ମୁଣ୍ଡରେ ଥିବା ଆମ୍ବ ବଗିଚାରୁ ଆମ୍ବ ତୋଳି ବଜାରରେ ବିକ୍ରି କରିବା ପାଇଁ ବାହାରି ଚାଲିଲା। ସେଠି ସେ ଆମ୍ବ ବିକ୍ରି କରିବା ସମୟରେ ନୀଳ ଚଢ଼େଇ ଦେଖିଲା। ନୀଳ ଚଢ଼େଇ ମନେ ମନେ କହିଲା, ଆରେ ମୁଁ ତ ତାର ସବୁ ଆମ୍ବ ଶେଷ କରିଦେଇଥିଲି, ହେଲେ ସେ ଏବେ ପୁଣି ଆମ୍ବ କୋଉଠୁ ଆଣୁଛି? ପରଦିନ ସକାଳ ହେବାକୁ ଅଳ୍ପ କିଛି ସମୟ ବାକି ଥାଏ। ନୀଳ ଚଢ଼େଇ ସେ ଗାଁରେ ଥିବା ଆମ୍ବ ବଗିଚା ପାଖରେ ପହଞ୍ଚିଲା ଏବଂ ରାଗରେ ସବୁ ଆମ୍ବ ଛିଡ଼େଇ ତଳେ ପକାଇଦେଲା। ଗଛ ମାଲିକ ହରିଆ ଗଛ ତଳେ ଶୋଇଥାଏ। କଞ୍ଚା ଆମ୍ବ ଗୁଡ଼ିକ ତା ଉପରେ ପଡ଼ିବାରୁ ତା ନିଦ ଭାଙ୍ଗିଲା। ସେ ଦେଖିଲା ଗଛ ଉପରେ ଗୋଟିଏ ନୀଳ ଚଢ଼େଇ ତାର ସବୁ ଆମ୍ବ ଗୁଡ଼ିକ ଛିଡ଼େଇ ତଳେ ପକାଉଛି। ରାଗ ଗରଗର ହୋଇ ହରିଆ ସେ ବାଡ଼ିଟିକୁ ନୀଳ ଚଢ଼େଇ ଉପରକୁ ଫୋପାଡ଼ି ଦେଲା। ବାଡ଼ିଟି ବାଜି ନୀଳ ଚଢ଼େଇ ସେଇଠାରେ ତଳେ ପଡ଼ି ମୃତ୍ୟୁବରଣ କଲା। ସୋନପୁର ଜଙ୍ଗଲରେ ଗୋଟିଏ କାଉ ରହୁଥିଲା। ସେ ସବୁବେଳେ ଚୋରି କରି ଖାଉଥିଲା। ବହୁତ ଜୋରରେ ଭୋକ ହେଲାଣି। ଆଜି ତ ଜଙ୍ଗଲରେ ମେଳା ହେଉଥିଲା। ପକ୍ଷୀମାନେ ମେଳାରୁ ଭଲ ଭଲ ଖାଇବା ଜିନିଷ ଆଣିଥିବେ। ଯାଉଛି ଖାଇବା ସବୁ ଚୋରେଇକି ଆଣିବି। ସେ ଏମିତି କହି ଚୋରେଇବାକୁ ଗଲା। ବାଟରେ ଗଲାବେଳେ ସେ ଦେଖିଲା ଦୁଇଟି ଚଢ଼େଇ ବସି କଥା ହେଉଛନ୍ତି। ଆରେ ନୀଳ, ତୁ ଗୋଟିଏ କଥା ଜାଣିଛୁ? କ'ଣ କହୁନୁ? ଆରେ ଆମ ଜଙ୍ଗଲର ବୈଦ ଗୋଟିଏ ନୂଆ ଔଷଧ ବନେଇଛନ୍ତି। ଯଦି ତାକୁ ଯିଏ ଖାଇବ ସେ ଆଉ କେବେ ବି ବୁଢ଼ା ହେବ ନାହିଁ। କ'ଣ କହୁଛୁ ତୁ? ଆରେ ହଁ ପାରା। ସେମାନେ ଯାହା ବି କଥା ହେଲେ ସେ ସବୁ କଥା ସେଇ ଚୋର କାଉ ଶୁଣିଦେଲା। ଆଉ ମନେ ମନେ କହିଲା, ଆରେ ବା, ମୁଁ ଯଦି ସେ ଔଷଧ ଖାଇଦେବି ତାହେଲେ ଆଉ କେବେ ବି ବୁଢ଼ା ହେବିନି। ଆଉ ସବୁବେଳେ ଏମିତି ଚୋରି କରି ଖାଇବି। ମୋର କେହି କିଛି ବି କରିପାରିବେନି। ହା ହା ହା। ଏମିତି କହି ସେ ବୈଦଙ୍କ ଘରକୁ ଲୁଚିକି ଗଲା। ଆଉ ସେ ଔଷଧ ଆଣି ପିଇଦେଲା। କିଛି ସମୟ ଉଡ଼ିଲା ପରେ ତା ମୁଣ୍ଡ ଜୋରରେ ବୁଲେଇ ହେଲା। ଆଉ ସେ ତଳେ ପଡ଼ିଗଲା। ସେହି ସମୟରେ ଗୋଟିଏ ଶୁଆ ସେହି ବାଟ ଦେଇ ଯାଉଥିଲା। ସେ କାଉକୁ ତଳେ ପଡ଼ିଥିବାର ଦେଖି ତା ପାଖକୁ ଗଲା ଆଉ ତା ମୁହଁରେ ପାଣି ଛିଞ୍ଚିଲା। ମୁଁ କିଏ? ମୁଁ ଏଠି କ'ଣ କରୁଛି? କାଉ ଭାଇ, ତମେ ଏଠାରେ ବେହୋସ ହୋଇ ପଡ଼ିଥିଲ। ମୁଁ ତୁମକୁ ହୋସକୁ ଆଣିଲି। କାଉ କିଏ? ମୁଁ ତ ଗୋଟିଏ ପାରା। କାଉ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏମିତି କ'ଣ କହୁଛ? ତମେ ତ ଗୋଟିଏ କାଉ, ଆଉ ତମେ ନିଜକୁ ପାରା ବୋଲି କ'ଣ କହୁଛ? କାଉ ଶୁଆ କଥା ଶୁଣି ବହୁତ ରାଗିଗଲା ଆଉ ତାକୁ ବାଡ଼େଇବାକୁ ଗୋଡ଼େଇଲା। ଶୁଆ ଜୀବନ ବିକଳରେ ସେଠାରୁ ପଳେଇଲା। ଆରେ ଚଢ଼େଇମାନେ, ତମେମାନେ ସବୁ ସାବଧାନରେ ରହିବ। ଆମ ଜଙ୍ଗଲରେ ଚୋର କାଉ ପାଗଳ ହେଇଯାଇଛି। ସେ ନିଜକୁ ପାରା ବୋଲି କହୁଛି। ଯଦି ତାକୁ କିଏ କ'ଣ କହିବ ସେ ତାକୁ ବାଡ଼େଇବାକୁ ଗୋଡ଼ଉଛି। ସେହି ସମୟରେ ବୈଦ ସେଠାକୁ ଆସିଲେ। ଆରେ ପିଲାମାନେ, ମୁଁ ଯେଉଁ ଔଷଧ ବନେଇଥିଲି ଯାହାଦ୍ୱାରା କେବେ ବି ବୁଢ଼ା ହେବେନି, ସେ ଔଷଧକୁ କେହି ଖାଇନଟି? ସେ ଔଷଧ ଖାଇଲେ ତମେମାନେ ପାଗଳ ହେଇଯିବ ଆଉ ନିଜେ କିଏ ଭୁଲିଯିବ।
ମତେ ଲାଗୁଛି ସେ ଚୋର କାଉ ସେହି ଔଷଧ ଖାଇ ଦେଇଛି, ସେଥିପାଇଁ ନିଜକୁ ପାରା ବୋଲି କହୁଛି। ଆରେ ତମେମାନେ ବ୍ୟସ୍ତ ହୁଅନି, ମୁଁ ତାକୁ ଠିକ୍ କରିଦେବି। କିନ୍ତୁ ସେ ଏବେ କେଉଁଠି? ମୁଁ ତାକୁ ଆରପଟ ଜଙ୍ଗଲକୁ ଯିବାର ଦେଖିଥିଲି। ସେ ସେପଟକୁ ଯାଇଛି। ତାପରେ ବୈଦ ଆରପଟ ଜଙ୍ଗଲକୁ ଗଲେ। ସେ ଦେଖିଲେ କାଉ ଗୋଟିଏ ଗଛ ମୂଳେ ବସିଛି। ସେ ଗୋଟିଏ ଅଙ୍ଗୁରରେ କିଛି ଔଷଧ ମିଶେଇ ଦେଲେ ଆଉ ତା ପାଖକୁ ଗଲେ। ଆରେ ପାରା ପୁଅ, ତୁ ଏଠି କ'ଣ କରୁଛୁ? ଯାହା ହେଉ ତମେ ମୋତେ ଚିହ୍ନି ପାରିଲ। ମୋତେ ସମସ୍ତେ ଜଙ୍ଗଲରେ କାଉ ବୋଲି କହୁଛନ୍ତି। ତୁ ସେମାନଙ୍କ କଥା ଛାଡ଼େ, ସେମାନେ ସବୁ ପାଗଳ। ଇଏ ଦେଖେ, ତୋ ପାଇଁ ମୁଁ ଅଙ୍ଗୁର କୋଳି ଆଣିଛି, ନେ ୟାକୁ ଖାଇଦେ। କାଉ ସେ ଅଙ୍ଗୁରକୁ ଖାଇଦେଲା। କିଛି ସମୟ ପରେ ସେ ପୁରା ଠିକ୍ ହେଇଗଲା ଆଉ ବୈଦଙ୍କୁ କ୍ଷମା ମାଗିଲା। ଆଉ ସେ ସେହି ଦିନଠାରୁ ଚୋରି କରିବା ଛାଡ଼ିଦେଲା। ସୁବର୍ଣ୍ଣପୁର ପାଖକୁ ଲାଗି ରହିଥାଏ ଘଞ୍ଚ ଜଙ୍ଗଲଟିଏ। ସେହି ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁପକ୍ଷୀମାନେ ବସବାସ କରନ୍ତି। ସେମାନଙ୍କ ମଧ୍ୟରେ ଟୁନି ନାମକ ଏକ ଟିକି ଚଢ଼େଇ ରହୁଥାଏ, ଯିଏକି ବହୁତ ଗରିବ ଥାଏ। ସେ ପ୍ରତିଦିନ ସେହି ଜଙ୍ଗଲରେ ଥିବା ଗୋଟିଏ ବଡ଼ ବରଗଛ ତଳେ ବସି ଭିକ୍ଷା ମାଗେ। ଭିକ୍ଷା ଦିଅ, ଭିକ୍ଷା, ମୁଁ କାଲିଠାରୁ କିଛି ହେଲେ ମଧ୍ୟ ଖାଇ ନାହିଁ। ଜଙ୍ଗଲରେ ଯାଉଥିବା ଅନ୍ୟ ସବୁ ପଶୁପକ୍ଷୀମାନେ ତାକୁ କିଛି ଦାନା ସାହାଯ୍ୟ କରିଦିଅନ୍ତି, ଯାହାଦ୍ୱାରା ସେ ଚଳେ। ହଠାତ୍ ଦିନେ ଟୁନି ଭିକ୍ଷା ମାଗିବା ସମୟରେ ତା ପାଖରେ ମିଟୁ ଶୁଆ ଆସି ପହଞ୍ଚିଲା। ଟୁନି ପୂର୍ବ ପରି ତାକୁ ମଧ୍ୟ କିଛି ଭିକ୍ଷା ମାଗିଲା। ଶୁଆ କହିଲା, ଆରେ ତୁମେ ତ ଦେଖିବାରେ ସୁସ୍ଥ ଅଛ, ତୁମେ ଭିକ୍ଷା କାହିଁ ମାଗୁଛ? ତୁମେ କିଛି କାମ ବି କରିପାରିବ। ଟୁନି କହିଲା, ଆରେ ଶୁଆ ଭାଇ, 2 ବର୍ଷ ତଳେ ମୋର ବିବାହ ହୋଇଥିଲା। ମୋ ସ୍ୱାମୀ ନୀଳ ଚଢ଼େଇ କୌଣସି ଏକ କାର୍ଯ୍ୟରେ ବାହାରକୁ ଯାଇଥିଲେ। ଖବର ମିଳିଲା ଯେ କୌଣସି ଏକ ଶିକାରୀ ତାଙ୍କୁ ଶିକାର କରିନେଲା। ସେବେଠାରୁ ମୁଁ ଏକଦମ ଅନାଥ ହୋଇଯାଇଛି ଏବଂ ମୋତେ ଏ ଜଙ୍ଗଲରେ କେହି ମଧ୍ୟ ଭଲ ପାଉନାହାନ୍ତି। ତେଣୁ ମୁଁ ଏଇ ଗଛ ମୂଳେ ବସି ଭିକ୍ଷା ମାଗୁଛି। ତୁମେ ଯୋଉ କାମ କଥା କହୁଛ, ମୁଁ କର୍ମକୁ ଡରେ ନାହିଁ। ମୁଁ ପ୍ରତିଦିନ କର୍ମ କରିବାକୁ ଚାହେଁ, କିନ୍ତୁ ଏ ଜଙ୍ଗଲରେ ମୋତେ କୌଣସି ଜାଗାରେ ହେଲେ କାମ ମିଳୁନାହିଁ। ତେଣୁ ମୁଁ ଏହି ଜାଗାରେ ବସି ଭିକ୍ଷାବୃତ୍ତି କରୁଛି। ଯଦି ତୁମେ ମୋତେ କିଛି ସାହାଯ୍ୟ କରିପାରିବ, ମୁଁ ବହୁତ ଉପକୃତ ହେବି। ଶୁଆ କହିଲା, ଆରେ ଟୁନିଅପା, ତୁମେ ମୋଟେ ବ୍ୟସ୍ତ ହୁଅ ନାହିଁ। ମୁଁ ତୁମ ପାଇଁ ଗୋଟିଏ ଭଲ କାମ ଠିକ୍ କରିଛି। କ'ଣ ତୁମେ ମୋ ସହ ଯାଇପାରିବ? ଏଇଠୁ ଅଳ୍ପ କିଛି ବାଟ ଗଲା ପରେ ମୋର ଏକ ଲେମ୍ବୁ ବଗିଚା ରହିଛି, ଯାହାର ଦାୟିତ୍ୱ ନେବା ପାଇଁ କେହି ମଧ୍ୟ ନାହାନ୍ତି। ଯଦି ତୁମେ ଚାହିଁବ, ମୁଁ ନେଇ ସେଇଠାରେ ତୁମକୁ କାମ ଦେଇପାରିବି। ଟିକି ଚଢ଼େଇ ବହୁତ ଖୁସି ହୋଇଗଲା ଏବଂ କହିଲା, ଆରେ ଶୁଆ ଭାଇ, ଠିକ୍ ଅଛି, କାଲିଠାରୁ ମୁଁ ଯାଇ ତୁମ ବାଡ଼ିରେ ତୁମ ଲେମ୍ବୁ ବଗିଚାର ଯତ୍ନ ନେବି। ପରଦିନ ସକାଳ ହେଲା। ଟୁନି ବହୁତ ଉତ୍ସାହିତ ଥାଏ ଯେ ତାକୁ ପ୍ରଥମ ଥର କୌଣସି ଏକ କାର୍ଯ୍ୟ ମିଳିଛି। ତେଣୁ ସେ ବହୁତ ଜଲ୍ଦି ଉଡ଼ିଯାଇ ଶୁଆର ଲେମ୍ବୁ ବଗିଚା ପାଖରେ ପହଞ୍ଚିଲା। ଶୁଆ ତାକୁ ଅପେକ୍ଷା କରି ରହିଥାଏ। ଟୁନି ଯେମିତି ଶୁଆ ପାଖରେ ପହଞ୍ଚିଲା, ଶୁଆ ତାକୁ ସବୁ କାର୍ଯ୍ୟ ବତେଇ ସେଠୁ ନିଜ ଘରକୁ ଚାଲିଗଲା। ଏହି ଭିତରେ କିଛି ଦିନ ବିତି ଯାଇଥାଏ। ଶୁଆ ଟୁନି ଉପରେ ବହୁତ ଖୁସି ଥାଏ ଯେ ତାର କୌଣସି ବି ଦିନ ଗୋଟେ ହେଲେ ବି ଲେମ୍ବୁ ଚୋରି ହେଉନଥାଏ। ଦିନ ସକାଳ ହେଲା ଏବଂ ଶୁଆ ଟିକି ଚଢ଼େଇ ପାଖକୁ ଚାଲିଲା। ସେଠି ପହଞ୍ଚି ଟିକି ଚଢ଼େଇକୁ କହିଲା, ଆରେ ଟିକି ଚଢ଼େଇ, ଏବେ ତ ଆମ ବାଡ଼ିରୁ ଆଉ ଲେମ୍ବୁ ଚୋରି ହେଉନାହିଁ। ତୁମେ ଗୋଟେ କାମ କର, ପରଦିନ ଠାରୁ କିଛି ଲେମ୍ବୁ ନେଇ ବଜାରରେ ବିକ। ସେଥିରୁ ଯାହା ପଇସା ପତ୍ର ହେବ, ତାକୁ ତୁମେ ନିଜ ପାଖରେ ରଖିବ। ପରଦିନ ସକାଳୁ ଟୁନି କିଛି ଲେମ୍ବୁ ତୋଳିଲା ଏବଂ ତାକୁ ନେଇ
ପାଖ ବଜାରକୁ ବିକ୍ରି କରିବା ପାଇଁ ଗଲା। ଯେ ବହୁତ ଭଲ ଦାମରେ ଲେମ୍ବୁ ଗୁଡ଼ିକୁ ବିକି ଘରକୁ ଫେରିଲା। ପରଦିନ ସକାଳୁ ସେ ମିଟୁ ଶୁଆ ପାଖରେ ପହଞ୍ଚିଲା ଏବଂ କହିଲା, ଆରେ ଶୁଆ ଭାଇ, ତୁମ ଦୟାରୁ ଆଜି ମୁଁ ବହୁତ ଭଲରେ ବେପାର କରୁଛି ଆଉ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ମିଟୁ ଶୁଆ କହିଲା, ଆରେ ଟିକି ଚଢ଼େଇ, ତୁମେ ଏଥିପାଇଁ ଜମା ବି ବ୍ୟସ୍ତ ହୁଅ ନାହିଁ। ମୁଁ ତୁମକୁ ସବୁବେଳେ ଏମିତି ସାହାଯ୍ୟ ହିଁ କରୁଥିବି। ଟିକି ଚଢ଼େଇ ଏବଂ ମିଟୁ ଶୁଆ କଥାବାର୍ତ୍ତା ହୋଇସାରି ଘରକୁ ଫେରିଗଲେ। ପରଦିନ ସକାଳୁ ଟିକି ଚଢ଼େଇ କିଛି ଲେମ୍ବୁ ତୋଳିଲା ଏବଂ ବଜାରରେ ବିକ୍ରି କରିବା ପାଇଁ ଚାଲିଲା। କିଛି ବାଟ ଯିବା ପରେ ତାକୁ ବହୁତ ଜୋରରେ ଭୋକ ଲାଗିଲା। ସେ ଲେମ୍ବୁ ଗୁଡ଼ିକୁ ଗୋଟିଏ ଗଛ ଡାଳରେ ଲୁଚେଇ ସେଠୁ ଖାଦ୍ୟ ଖାଇବା ପାଇଁ ଚାଲିଗଲା। ଠିକ୍ ସେହି ସମୟରେ ଗୋଟିଏ କାଉ ସେହି ରାସ୍ତା ଦେଇ ଯାଉଥିଲା। ସେ ଦେଖିଲା କିଛି ଲେମ୍ବୁ ଗଛ ଉପରେ ଥୁଆ ହୋଇଛି। ସେ କ'ଣ କଲା, ସେ ଲେମ୍ବୁ ଗୁଡ଼ିକୁ ନେଇ ସେଠୁ ଉଡ଼ି ଚାଲିଗଲା। କାଉ ସେହି ଲେମ୍ବୁ ଗୁଡ଼ିକୁ ନେଇ ପାଖ ବଜାରରେ ବହୁତ କମ୍ ଦାମରେ ବିକ୍ରି କରିଦେଲା। ଟିକି ଚଢ଼େଇ ଖାଦ୍ୟ ଖାଇସାରିବା ପରେ ଆସି ସେ ଗଛ ପାଖରେ ପହଞ୍ଚିଲା ଏବଂ ସେଠି ଦେଖିଲା ଲେମ୍ବୁ ଗୁଡ଼ିକ ନାହିଁ। ସେ ଟିକିଏ ମନ ଦୁଃଖ କଲା ଏବଂ ପୁନଶ୍ଚ ଘରକୁ ଫେରିଗଲା। ପରଦିନ ସକାଳୁ ଟିକି ଚଢ଼େଇ ଲେମ୍ବୁ ତୋଳିବା ପାଇଁ ଶୁଆର ବଗିଚାକୁ ଚାଲିଲା। ସେଠି ସେ ପହଞ୍ଚି କିଛି ଲେମ୍ବୁ ତୋଳିଲା ଏବଂ ବଜାରରେ ବିକ୍ରି କରିବା ପାଇଁ ଉଡ଼ି ଆସିଲା। ବାଟରେ ଆସୁ ଆସୁ ତାକୁ ପୂର୍ବ ପରି ଭୋକ ଲାଗିଲା। ତେଣୁ ସେ ସେହିଠାରେ ଲେମ୍ବୁ ଗୁଡ଼ିକୁ ରଖିଦେଇ ଖାଇବାକୁ ଚାଲିଗଲା। କାଉଟି ସେହିଠାରୁ କିଛି ଦୂରରେ ଅପେକ୍ଷା କରି ବସିଥିଲା। ସେ ସଙ୍ଗେ ସଙ୍ଗେ ଟିକି ଚଢ଼େଇର ଲେମ୍ବୁକୁ ନେଇ ବଜାରରେ ବିକ୍ରି କରିଦେଲା। ଟିକି ଚଢ଼େଇ ଆସିଲା ବେଳକୁ ଲେମ୍ବୁ ନାହିଁ। ସେ ବହୁତ ମନ ଦୁଃଖ କଲା ଏବଂ ସେ ପାଖ ବଜାରରେ କିଛି କାମ ଥିବାରୁ ସେହି ବଜାରକୁ ଗଲା ଏବଂ ସେଠି ତାର ଚଢ଼େଇମାନଙ୍କ ସହ ଦେଖା ହେଲା। ଚଢ଼େଇମାନଙ୍କ ଭିତରୁ ଜଣେ କହିଲା, ଆରେ ଟିକି ଚଢ଼େଇ, ତୁମେ କ'ଣ ଆଉ ଲେମ୍ବୁ ବେପାର କରୁନାହଁ କି? ଆମେ ଲେମ୍ବୁ ପାଇଁ ଆସିଥିଲୁ, ହେଲେ 2 ଦିନ ହେଲା ଗୋଟିଏ କାଉ ଲେମ୍ବୁ ଆଣି ବିକ୍ରି କରୁଛି, ତାହା ବି ବହୁତ କମ୍ ଦାମରେ। ଟିକି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହେଲା ଏବଂ ଘଟିଥିବା ଘଟଣା ବିଷୟରେ ସେ ଚଢ଼େଇମାନଙ୍କୁ ଜଣେଇଲା। ଚଢ଼େଇମାନେ ତା କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ଆରେ ତୁମେ ଅପେକ୍ଷା କର, ତୁମେ ଜମା ବି ବ୍ୟସ୍ତ ହୁଅ ନାହିଁ। ଆସନ୍ତାକାଲି ସେ କାଉ ନିଶ୍ଚୟ ତୁମ ଲେମ୍ବୁ ଚୋରି କରିବା ପାଇଁ ବାହାନା ହିଁ ଖୋଜୁଥିବ। ତୁମେ ଗୋଟେ କାମ କର, ତୁମେ ପୂର୍ବ ପରି ସେହି ଗଛରେ କାଲି ଲେମ୍ବୁ ରଖିଦେଇ ଆସିବ ଏବଂ କିଛି ଦୂରରେ ଲୁଚି ଲକ୍ଷ୍ୟ କରିବ। ତୁମେ ନିଶ୍ଚୟ ସେ ଚୋରଟିକୁ ଧରିପାରିବ। ପୂର୍ବ ପରି ଟିକି ଚଢ଼େଇ ପରଦିନ ସେହିପରି କଲା। ସେ କିଛି ଲେମ୍ବୁ ଆଣିଲା ଏବଂ ସେହି ଜାଗାରେ ରଖିଦେଇ ସେ ଅଳ୍ପ କିଛି ଦୂରରେ ଗୋଟିଏ ଗଛ କନ୍ଦିରେ ଲୁଚିଗଲା। ଏହାପରେ କାଉ ଆସିଲା ଏବଂ ସେହି ଲେମ୍ବୁ ଗୁଡ଼ିକୁ ଧରି ସେଠୁ ଉଡ଼ି ଚାଲିଗଲା। ଟିକି ଚଢ଼େଇ ତା ପିଛା କଲା ଏବଂ ସେ ଦେଖିଲା ସେ ଲେମ୍ବୁ ଗୁଡ଼ିକୁ ଆଣି ସେହି ବଜାରରେ ବହୁତ କମ୍ ଦାମରେ ବିକ୍ରି ଆରମ୍ଭ କଲା। ଟିକି ଚଢ଼େଇ ଆସିଲା ଏବଂ କାଉ ପାଖରେ ପହଞ୍ଚିଲା ଏବଂ କହିଲା, ଆରେ କାଳୁ, ତୁ ଏ କ'ଣ କରୁଛୁ? ମୁଁ ଲେମ୍ବୁ ପ୍ରତିଦିନ ଆଣି ତୁ ଏଇଠି ହିଁ ବିକ୍ରି କରୁଛୁ, ପୁଣି କମ୍ ଦାମରେ। ଏମିତି ତୁ କାହିଁକି କରୁଛୁ? ତା ପାଟିରୁ ଏକଥା ଶୁଣି କାଉ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସଙ୍ଗେ ସଙ୍ଗେ ସେଠି ଅନ୍ୟ ଚଢ଼େଇମାନେ ଆସି ତା ଚାରିପଟେ ରୁଣ୍ଡ ହୋଇଗଲେ ଏବଂ କାଉକୁ ସବୁ ପଚରା ଉଚରା କରି ବୁଝିଲେ। ଶେଷରେ କାଉ ଭୁଲ ମାଗିଲା ଏବଂ ତାକୁ ଲେମ୍ବୁ ସହ ଅଳ୍ପ କିଛି ଜୋରିମାନା ଦେଇ ସେଠୁ ଉଡ଼ି ଚାଲିଗଲା। ଟିକି ଚଢ଼େଇ ଏବେ ବହୁତ ଖୁସି ଥିଲା। ଆଉ 2 ଦିନ ପରେ ମୋର ଜନ୍ମଦିନ, କିନ୍ତୁ କାଳୁ କାଉ ଏବେ ଯାଏ ମୋତେ କହିନାହାନ୍ତି ମୋତେ ଜନ୍ମଦିନରେ କ'ଣ ଗିଫ୍ଟ ଦେବେ। ମୋତେ ଲାଗୁଛି ସେ ମୋ ଜନ୍ମଦିନ ଭୁଲିଗଲେ। ସେହି ସମୟରେ କାଳୁ କାଉ ସେଠାକୁ ଆସିଲା। କାଳୁ କାଉ, ଆଉ 2 ଦିନ ପରେ କ'ଣ ତମର ମନେ ଅଛି ଟି? ସୋନୁ, ମୁଁ ତ ଜାଣିନି ଆଉ 2 ଦିନ ପରେ କ'ଣ। ତୁ ଯଦି ଜାଣିଛୁ କହୁନୁ। ମୁଁ ଜାଣିଥିଲି ଇଏ ମୋ ଜନ୍ମଦିନ ଭୁଲି ଯାଇଛନ୍ତି। କହ ସୋନୁ, ଆଉ 2 ଦିନ ପରେ କ'ଣ? କିଛି ନାହିଁ କାଳୁ, ତମେ ଯାଅ ତମ କାମ କର। ମୁଁ ଜାଣିଛି ଆଉ 2 ଦିନ ପରେ ସୋନୁର ଜନ୍ମଦିନ, କିନ୍ତୁ ମୁଁ ତାକୁ ଏବେ କହିବିନି।
ତାକୁ ମୁଁ ସରପ୍ରାଇଜ୍ ଦେବି ଆଉ ତା ଜନ୍ମଦିନ ବହୁତ ଧୁମଧାମରେ ପାଳିବି। ସୋନୁ, ମୁଁ କିଛି ସମୟ ପରେ ଆସୁଛି, ମୋର ଟିକେ କାମ ଅଛି। ଏହା କହି କାଳୁ କାଉ ସେଠାରୁ ଚାଲିଗଲା। ମୋତେ ଲାଗୁଛି କାଳୁ କାଉ ଆଉ ମୋତେ ଭଲ ପାଉନାହାନ୍ତି, ସେଥିପାଇଁ ମୋ ଜନ୍ମଦିନ କେବେ ତାଙ୍କର ମନେ ନାହିଁ। ହଉ, କିଛି କଥା ନାହିଁ, ଜଙ୍ଗଲର ସବୁ ପକ୍ଷୀମାନେ ମୋ ଜନ୍ମଦିନ ବହୁତ ଧୁମଧାମରେ ପାଳିବେ। କାଳୁ କାଉ, କ'ଣ ହେଲା? କ'ଣ ପାଇଁ ତୁ ଆମକୁ ଏଠାକୁ ଡାକିଛୁ? ମୁଁ ଜାଣିଛି କାଳୁ କାଉ ଆମକୁ କ'ଣ ପାଇଁ ଡାକିଛି। ଆଉ 2 ଦିନ ପରେ ସୋନୁର ଜନ୍ମଦିନ, ସେହି କଥା କହିବା ପାଇଁ ସେ ଆମକୁ ଡାକିଛି। ହଁ ମିନୁ ଚଢ଼େଇ, ତୁ ଠିକ୍ କହିଛୁ। ମୁଁ ତାକୁ ଏ ବର୍ଷ ଗୋଟିଏ ବଡ଼ ଘର ଗିଫ୍ଟ ଦେବାକୁ ଭାବିଛି। ତମେ ବ୍ୟସ୍ତ ହୁଅ ନା, ଆମେ ସମସ୍ତେ ମିଶିକି ବନେଇ ଦେବୁ। ଏ ବର୍ଷ ଆମେ ବହୁତ ଧୁମଧାମରେ ସୋନୁର ଜନ୍ମଦିନ ପାଳିବା, କିନ୍ତୁ ଗୋଟେ କଥା ସମସ୍ତେ ମନେ ରଖ, ସେ ଯେମିତି ନ ଜାଣେ ଆମେ ତା ଜନ୍ମଦିନ ବିଷୟରେ ଜାଣିଛେ। ଆମେ ତା ଆଗରେ ଜାଣିକି ନ ଜାଣିଲା ଭଳି ହେବା ଆଉ ତାକୁ ସରପ୍ରାଇଜ୍ ଦେବା। ଏତେ ସମୟ ହେଲାଣି, କାଳୁ କାଉ କୁଆଡ଼େ ଗଲେ? ଯାଉଛି ଦେଖିକି ଆସିବି। ସୋନୁ ତାପରେ କାଳୁ କାଉକୁ ଖୋଜିବାକୁ ବାହାରି ପଡ଼େ। ସେ ଯାଇ ପକ୍ଷୀମାନଙ୍କ ପାଖରେ ପହଞ୍ଚେ। ସେଠାରେ କାଳୁ କାଉ ବି ବସିଥାଏ। କାଳୁ, ତମେ ଏଠି କ'ଣ କରୁଛ? ମୁଁ କେତେ ଆଡ଼େ ତମକୁ ଖୋଜିଲାଣି। ଆରେ ମିନୁ ତାର ନୂଆ ଘର ତିଆରି କରୁଛି ତ, ମୁଁ ତାକୁ ଟିକେ ସାହାଯ୍ୟ କରୁଥିଲି। ହଉ, ସମସ୍ତେ ମୋତେ ଟିକେ କୁହ, ଆଜିକି 2 ଦିନ ପରେ କ'ଣ? ନାଇଁ, ଆମେ ଜାଣିନୁ ଆଉ 2 ଦିନ ପରେ କ'ଣ। ଏମାନେ କେହି ବି ମୋ ଜନ୍ମଦିନ ଆଉ 2 ଦିନ ପରେ ବୋଲି ଜାଣିନାହାନ୍ତି। ମୁଁ ଏମାନଙ୍କୁ କେତେ ନିଜର ଭାବୁଥିଲି, କିନ୍ତୁ ଏମାନେ ସମସ୍ତେ ଜମାରୁ ଭଲ ନୁହଁ। ଏମିତି ଭାବି ସୋନୁ ସେଠାରୁ ରାଗିକି ଚାଲିଯାଏ। ଏମିତି 2 ଦିନ ବିତିଯାଏ। ଆଜି ସୋନୁର ଜନ୍ମଦିନ ଥିଲା, କିନ୍ତୁ ସୋନୁ କାଉ ଭାବୁଥିଲା ତାର ଜନ୍ମଦିନ ଆଜି ବୋଲି କେହି ବି ଜାଣିନାହାନ୍ତି। କିନ୍ତୁ ଏପଟେ ସବୁ ପକ୍ଷୀମାନେ ସୋନୁର ଜନ୍ମଦିନର ଆୟୋଜନ କରୁଥିଲେ। ଆଉ ମିନୁ ସୋନୁ ପାଇଁ ଘର ବନେଇ ଦେଇଥିଲା। ପକ୍ଷୀମାନେ ଏବେ ସବୁ ସଜାସଜି ହେଇଗଲାଣି। ଏବେ ଯାଇକି କାଳୁ କାଉ ଆଉ ସୋନୁ କାଉକୁ ଡାକିକି ଆଣିବାର ଅଛି। ତାପରେ ନୀଳ ଚଢ଼େଇ ସେମାନଙ୍କୁ ଡାକିବାକୁ ଗଲା। ସେ ଯାଇ ସୋନୁର ଆଖିରେ ପଟି ବାନ୍ଧି ସେଠାକୁ ଆଣିକି ଆସିଲା। ଆରେ, ମୋ ଆଖିରୁ ପଟି ଖୋଲ, ମୋତେ କୁଆଡ଼େ ଆଣିକି ଆସିଛ? ସୋନୁ ଆଖିରୁ ପଟି ଖୋଲିଦିଏ। ସେ ତାପରେ ତାର ସରପ୍ରାଇଜ୍ ଦେଖି ବହୁତ ଖୁସି ହୁଏ। ଆରେ, ତମମାନଙ୍କୁ ମୋ ଜନ୍ମଦିନ ମନେ ଥିଲା? ହଁ ହଁ, ଆମ ସମସ୍ତଙ୍କୁ ତୋର ଜନ୍ମଦିନ ମନେ ଥିଲା। ତାପରେ ସୋନୁ ସମସ୍ତଙ୍କୁ କେକ୍ କାଟି ଖୁଆଏ। ହଉ, କେକ୍ ଖାଇବା ହେଇଗଲା, ଏବେ ଚାଲେ ଆମ ସହ, ଆମେ ତତେ ଏବେ ଗିଫ୍ଟ ଦେବୁ। ତାପରେ ମିନୁ ଚଢ଼େଇ ସେ ବନେଇଥିବା ଘର ପାଖକୁ ସୋନୁକୁ ନେଇକି ଯାଏ। ଇଏ ଦେଖ ସୋନୁ, ଆମେ ତୋ ପାଇଁ ସମସ୍ତେ ମିଶି ଏ ଘର ବନେଇଛୁ। ଏଇଟା ଆମ ତରଫରୁ ତୋ ପାଇଁ ଗିଫ୍ଟ। ମୋତେ ସମସ୍ତେ କ୍ଷମା କରିଦିଅ। ମୋତେ ଲାଗୁଥିଲା ମୋ ଜନ୍ମଦିନ କାହାର ମନେ ନାହିଁ, କିନ୍ତୁ ତମେମାନେ ଏତେ ସବୁ ମୋ ପାଇଁ କରିଛ, ମୋତେ ବହୁତ ଖୁସି ଲାଗିଲା। ତାପରେ କାଳୁ କାଉ ଆଉ ସୋନୁ କାଉ ଅନ୍ୟ ପକ୍ଷୀମାନଙ୍କ ସହ ଜଙ୍ଗଲରେ ବହୁତ ଖୁସିରେ ରୁହନ୍ତି। ଆପଣଙ୍କୁ ଆମର ଏଇ କାହାଣୀ କେମିତି ଲାଗିଲା ଆମକୁ କମେଣ୍ଟ କରି କୁହନ୍ତୁ। ଆମେ ଆପଣଙ୍କ କମେଣ୍ଟର ଅପେକ୍ଷା କରିଛୁ।